ହ୍ୟାଲୋ, ହାଏ, ନମସ୍ତେ। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଶିଖେଇବି। ଚିଲି କୋବି ବିନା ତେଲରେ, ବିନା ପିଆଜ ରସୁଣରେ କେମିତି ହେଇପାରିବ, ଆପଣଙ୍କୁ ମୁଁ ଦେଖେଇବି। ଆସନ୍ତୁ। ଭଲ ଭାବରେ ମସରୁମ୍ ଧୋଇକି କାଟି ନେବେ, ତା ସହିତ କ୍ୟାପ୍ସିକମ୍କୁ ଧୋଇକି କାଟି ନେବେ ଭଲ ଭାବରେ, ଛୋଟ ଛୋଟ। ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ କାଟି ନେଇକିନା ଭଲ ଭାବରେ କାଟି ନେବେ। କୋବିକୁ ମୁଁ କାଟିକି ଧୋଇକି ନେଇ କୋବିକି ପକେଇଛି, ଯେମିତି ଧୀରା ଜାଳରେ ସିଝିବା ପାଇଁ। ଏକୁ ହଳଦୀ ପାଣିରେ ପକେଇବେ। ଛତୁ ଗୁଡ଼ାକ ହଳଦୀ ପାଣିରେ ପକାଯାଏ। ପକେଇକି ଭଲ ଭାବରେ ତାକୁ ଧୋଇବେ। ମୁଁ ଏପଟେ ଦେଖିଲି କୋବି ସିଝିନି ଏବେ ଭଲ ଭାବରେ। ତାକୁ ଟିକେ ଘାଣ୍ଟି ନେବେ ଭଲସେ, ଯେମିତି ସେ ମିକ୍ସ ହେଇଯିବ। ତା ଦେହରେ ଲୁଣ, ହାଲକା ଲୁଣ ଆଉ ହଳଦୀ ଦେଇଥିଲି। ଦେଖନ୍ତୁ, ହେଇନି, ଆଉ ଟିକେ ହେବ। ଯେମିତି ଭଲ ଭାବରେ ହେବ, ତାକୁ ମୁଁ ଛାଡ଼ିଦେବି ଭଲ ଭାବରେ ସିଝିବା ପାଇଁ। କଟା ଯାଇଥିବା ମସରୁମ୍, ଗାଜରକୁ ଭଲ ଭାବରେ ଧୋଇ ନେବି। କ୍ୟାପ୍ସିକମ୍ ତ ଧୁଆ ହେଇକି କଟା ହେଇଥିଲା। ଦେଖନ୍ତୁ, ତା ଭିତରେ ଆମର କୋବି ବି ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ଅଳ୍ପ ତେଲରେ କେମିତି ହେଇପାରିବ, ହାଲକା ତେଲ ଦେଇକିନା କଟା ଯାଇଥିବା ମସରୁମ୍ ଆଉ ଗାଜରକୁ ଏକା ସାଥିରେ ଛାଡ଼ିଦେବେ। ହାଲକା ଲୁଣ, ସେ ଅନୁସାରେ ଲୁଣ ଆଉ ହଳଦୀ, ଲୁଣ ହଳଦୀ ଦେଇନେବେ, ଦେଇଦେବେ, ଯେମିତି ସେ ଭଜାର ଟେଷ୍ଟ ଭଲ ଆସିବ। ଭଲ ଭାବରେ ଗୋଳେଇ ନିଅନ୍ତୁ। ତାକୁ ଛାଡ଼ିଦେବେ 10ରୁ 15 ମିନିଟ୍, ସେ ଭଲ ଭାବରେ ଭଜା ହେଇଯିବ। ପାଣି ଗୁଡ଼ାକ ସବୁ ମରିଗଲା ପରେ ତା'ର ଫ୍ଲେଭର୍ ଦେଖନ୍ତୁ, ପାଣି ଗୁଡ଼ାକ ମରିଗଲାଣି ଆଉ ହାଲକା ଅଛି। ସିଏ ହେବା ଭିତରେ ଗୋଟା ଗୋଲମରିଚକୁ ଭଲ ଭାବରେ ମୁଁ ଟିକେ ଛେଚିଦେଲି, କାରଣ ଏକୁ ପକାଇଲେ ଭଲ ଟେଷ୍ଟ ଆସିବ। ଲୁଣ, ଗୁଣ୍ଡ ମସଲା ମୁଁ କିଛି ରଖିଛି, କରି ପାଉଡ଼ର, ହଳଦୀ ପାଉଡ଼ର, ଏମିତିକି ତେଜପତ୍ର, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ, ଏମିତି ସବୁ ପ୍ରକାର ଗୁଣ୍ଡ ଟିକେ ଟିକେ ରଖିଛି। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବେଶୀ କିଛି ଦେଇନି ସେମିତି। କଡ଼େଇଟାକୁ ହାଲକା ମୁଁ ଧୋଇ ନେଲି, କାରଣ ପୋଡ଼ିଯିବ, ଫ୍ଲେଭର୍ କମିଯିବ। ତା ଦେହରେ ମୁଁ ଦୁଇଟା ତେଜପତ୍ର ଛୋଟ ଛୋଟ ଛାଡ଼ିଦେଲି, ଗୋଟା ଗୋଲମରିଚ ଦୁଇଟା ଛାଡ଼ିଛି, କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ଛାଡ଼ିଦେଲି। ବେଶୀ ପକାଇଲେ ରାଗ ହେଇଯିବ। କଟା ଯାଇଥିବା କ୍ୟାପ୍ସିକମ୍କୁ ପକାଇଦେଲି, ଭଲ ଭାବରେ ମିକ୍ସ କରିଦେଲି। ତା ଦେହରେ କଟା ଯାଇଥିବା ଟମାଟୋକୁ ବି ଛାଡ଼ିଦେଲି, ହାଲକା ଭାଜିବା ପାଇଁ ଛାଡ଼ିଦେଲି। ଆଉ ସବୁଥିରେ ଲୁଣ ପଡ଼ିଛି, ୟା ଦେହରେ ଅଳ୍ପ ଲୁଣ ପକାଇଲି, କାରଣ ବେଶୀ ହେଇଗଲେ ଲୁଣିଆ ହେଇଯିବ। ଯେତେ ସବୁ ଗୁଣ୍ଡ ମସଲା ରଖିଥିଲି, ତାକୁ ବି ସବୁଥିରୁ ଟିକେ ଟିକେ ପକାଇ ନେଲି, ଏକାଥରକେ ପକାଇଦେଲି। ଭଲ ଭାବରେ ତାକୁ ମିକ୍ସ କରିଦେଲି, ହାଲକା ଛାଡ଼ିଦେଲି ଟିକେ ସିଝିବା ପାଇଁ। ତାପରେ ହେଇଯାଇଥିବା ମସରୁମ୍, ଗାଜରକୁ ଏକା ସାଙ୍ଗରେ ତାକୁ ଆଡ଼୍ କରିଦେଲି, ତା ଦେହରେ ଟିକେ ମିକ୍ସ କରିଦେଲି। ଚାଟ୍ ମସଲା ହାଲକା ଥିଲା, ତାକୁ ବି ଟିକେ ପକାଇ ନେଲି। ତାପରେ କୋବିକି, କୋବି ଭଜା ଯାଇଥିବା କୋବି, ତାକୁ ବି ତା ସହିତ ଆଡ଼୍ କରିଦେଲି। ତା ସହିତ ମିକ୍ସ କରିଦେଲି, ଯେମିତି ସେ ତା ସହିତ ସବୁ ମିଶିଯିବ ଆଉ ଫ୍ଲେଭର୍ ଆସିବ। ଭଲ ଭାବରେ ତାକୁ ଘାଣ୍ଟି ଦେବେ, ଯେମିତି ତା ସହିତ ସବୁ ମିକ୍ସ ହେଇଯିବ। ପାଣିର କିଛି ଆବଶ୍ୟକ ନାହିଁ ୟା ଦେହରେ। ପୁରା ସ୍ଲୋରେ କରିବେ, ବେଶୀ ହାଇ ଫ୍ଲେମ୍ ଦେବେନି, କାରଣ ପୋଡ଼ିଯିବ। ଛେଚା ଯାଇ ରଖାଯାଇଥିବା ଗୋଲମରିଚ ଗୁଣ୍ଡକୁ ପକାଇଦେଲି। ଚିଲି ସସ୍ ପକାଇଲି। ଦେଖିକି ପକାଇବେ, ବେଶୀ ପକାଇଲେ ରାଗ ହେଇଯିବ। ଆପଣ କେଉଁ ଅନୁସାରେ ରାଗ ଖାଆନ୍ତି, ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଟମାଟୋ ସସ୍ ବି ଆଡ଼୍ କରିଦେଲି ତା ଦେହରେ। ସୋୟା ସସ୍ ହାଲକା, ଜଷ୍ଟ ହାଲକା ପକାଇବେ, ନହେଲେ ବେଶୀ ଖଟା ହେଇଯିବ, ଫ୍ଲେଭର୍ ଚେଞ୍ଜ ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିଦେଇକି 5 ମିନିଟ୍ ଛାଡ଼ିଦେଲି, ତା ଦେହରେ ମିକ୍ସ ହେଇଗଲା। ତାପରେ ମୋ ଝିଅକୁ ମୁଁ ଚଖେଇବା ପାଇଁ ନେଇଗଲି ଅଳ୍ପ। ଟେଷ୍ଟ କେମିତି ହେଇଛି ଜାଣିବା ପାଇଁ ମୋ ଝିଅକୁ ମୁଁ ଖାଇବାକୁ ଦେଇଥିଲି। ଝିଅ ଖାଇକି କହିଲା, "ମାମା, ବଢ଼ିଆ ହେଇଛି।" ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।